ଜମିରେ ବାଡ଼ ବାନ୍ଧିବାକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ। ଉଭୟ ପରିବାରରୁ 7 ଜଣ ଗୁରୁତର ଅବସ୍ଥାରେ ସୋର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ଥାନା ଖରିଦା ଗ୍ରାମର ଦିବାକର ପ୍ରଧାନ, ସୁବଳ ପ୍ରଧାନ, ଲକ୍ଷ୍ମଣ ପ୍ରଧାନ, ପିତା ମଙ୍ଗଳଚରଣ ପ୍ରଧାନ ନିଜ ଜମିରେ ବାଡ଼ ବାନ୍ଧୁଥିବା ବେଳେ ତାଙ୍କ ପଡ଼ୋଶୀ ଦୁଲା ପ୍ରଧାନ, ଗୋପୀନାଥ ପ୍ରଧାନ, ପଞ୍ଚୁ ପ୍ରଧାନ, ମହେଶ୍ୱର ପ୍ରଧାନ ତାଙ୍କୁ ବିରୋଧ କରିଥିଲେ। ପରେ ଉଭୟଙ୍କ ମଧ୍ୟରେ ବାଡ଼ି ଏବଂ ଧରୁଆ ଅସ୍ତ୍ରରେ ଆକ୍ରମଣ ହୋଇଥିଲେ। ଗୁରୁତର ଅବସ୍ଥାରେ ସୋର ଡାକ୍ତରଖାନାରେ ଚିକିତ୍ସା ହେଉଛନ୍ତି। ବାଲେଶ୍ୱର ଜିଲ୍ଲା ସୋରରୁ ପ୍ରଫୁଲ୍ଲ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଖବର।